ନମସ୍କାର ଶୁଣନ୍ତୁ, ଆଜି ମୁଁ କହିବାକୁ ଅଛି ଅଲିଭିଆ ଗୋଟେ ଛୋଟପିଲା ପାଇଁ ଗୋଟେ କ୍ରାଇମ୍ ଭଳିଆ ଗୋଟେ ଲିଙ୍କ୍ ତ ହ୍ୱାଟ୍ସଆପ୍ ଥ୍ରୋରେ ଆସୁଛି। ତ ହ୍ୱାଟ୍ସଆପ୍ ତ ବହୁତ ଗୁଡ଼ିଏ ଅନନେସେସରି ମେସେଜ୍ ଆସୁଛି, ଆପଣ ଜାଣିଥିବେ। ତ ଆଜି ଯେଉଁ ଅଲିଭିଆ ବିଷୟରେ କହିବାକୁ ଚାହୁଁଛି, ତ ଏଇଟା ପ୍ରଥମେ କହିବାକୁ ରଖିଛି, ଏଇଟା ଆମେରିକାରେ ହେଇଛି। କାରଣ ଯଦି ଭିଡ଼ିଓଟି ଦେଖିବେ ଆଗକୁ, ମୁଁ ସର୍କଟରେ ଦେଖିବି, ଆପଣ ସର୍କଟରେ ଦେଖିନିଅନ୍ତୁ ଭିଡ଼ିଓଟି। ସ୍ମାର୍ଟଫୋନରେ ଅନଲାଇନ୍ ଆସୁଥିବା ପିଲାଙ୍କ ବାପା ମା ସାବଧାନ, କାରଣ ମୁହୂର୍ତ୍ତକ ଭିତରେ ପିଲାଙ୍କୁ ବିଗାଡ଼ି ଦେଇପାରେ ଅନଲାଇନ୍ର ନୂଆ ଆତଙ୍କ ଅଲିଭିଆ। ତ ଭିଡ଼ିଓ ଯେଉଁ ଦେଖିଲେ ଆପଣ, ସେଥିରେ ଆପଣ ଦେଖିପାରୁଥିବେ କି ଏଇଟା ଦୁଇ ରିକୋଗ୍ନାଇଜ୍ ରିକୋଗ୍ନାଇଜ୍ ବି ଏଇଟା ଇଂଲିଶ୍ରେ କୋଶ୍ଚିନ୍ ହୋଇଥିଲେ, ଯେଉଁମାନେ ଛୋଟ ପିଲାଙ୍କୁ ପ୍ରାୟ ବୁଝିପାରୁନି। ତ ସବୁ ଜିନିଷ ଆମେରିକାରେ ହିଁ ତିଆରି ହେଇଛି, କାରଣ ସେମାନେ ଟ୍ରାଏ କରନ୍ତି କି ଛୋଟ ପିଲାମାନେ କେମିତି ବହୁତ ଶୀଘ୍ର ତାଙ୍କ ମାଇଣ୍ଡର ନେଚର୍କୁ ଖରାପ କରିବା ପାଇଁ, ତ ସେ ବସିଲେ ଫଟୋ ସବୁ ଦେଖିବା ପାଇଁ, ଯେଉଁଟାକି ଆପଣ ଭିଡ଼ିଓ ଯଦି ସମ୍ପୂର୍ଣ୍ଣ ଭାବେ ଦେଖିବାକୁ ଚାହୁଁଛନ୍ତି, ତେବେ ଆପଣ ଆମର ଫେସବୁକ୍ ପେଜ୍କୁ କମେଣ୍ଟ କରିପାରିବେ, ଲାଇକ୍ କରିପାରିବେ। ତ ସେଥିରେ ମୁଁ ସେ ଭିଡ଼ିଓ ସମ୍ପୂର୍ଣ୍ଣ ଛାଡ଼ିଦେଇ ଆପଣ ଦେଖିପାରିବେ। ତ ଫେସବୁକ୍ ପେଜ୍ ଲିଙ୍କ୍ ରହିଲେ ଆପଣ ଟାଇପ୍ ୱେବସାଇଟ୍ ଟାଇପ୍ କରିବାକୁ ପଡ଼ିବ, ଡବଲ୍ ଡବଲ୍ ଡଟ୍ ଫେସବୁକ୍ ଡଟ୍ କମ୍ ହେଲ୍ପ ପର୍ସନ୍ ହେଲେ, ନହିଁ ତ ଫେସବୁକ୍ ସର୍ଚ୍ଚ କରିପାରିବେ ହେଲ୍ପ ପର୍ସନ୍, ତୁମ ପେଜ୍ରେ ଆପଣ ପହଞ୍ଚେ, ନହେଲେ ଆପଣ ଡିସ୍କ୍ରିପ୍ସନ୍ ଲିଙ୍କ୍ ମିଳିଯିବ, ଯାଇ ଦେଖିପାରନ୍ତି। ତ ସେ ଲିଙ୍କ୍ରେ ଆପଣ ଯାଇକି ଭିଡ଼ିଓ ସମ୍ପୂର୍ଣ୍ଣ ଦେଖିନିଅନ୍ତୁ, ମୋତେ ଜଣେ ସାଙ୍ଗ ଛାଡ଼ିଥିଲେ, ତ ମୋର ଭିଡ଼ିଓ କରିବା ଜଣେଇବା ଠିକ୍ ହେବ। ତ ବର୍ତ୍ତମାନ ଓଡ଼ିଶାରେ ଯେତିକି ସିକ୍ୟୁରିଟି ଅଛି, ଇଣ୍ଡିଆରେ ଯେତିକି ସିକ୍ୟୁରିଟି ଅଛି, ତ ବହୁତ ଡେରି ଲାଗିବ ଇଣ୍ଡିଆ ଭିତରେ ଆସିବା ପାଇଁ, ଓଡ଼ିଶା ଭିତରେ ଆସିବା ପାଇଁ। ତ ଯେହେତୁ ସେମାନେ ନ୍ୟୁଜ୍ ବାଲା, ତ ସେମାନେ ନିଶ୍ଚୟ ମଧ୍ୟ ଜଣାଇବା ତାଙ୍କ ଦାୟିତ୍ୱ, ସେମାନେ ସେ ଦୃଷ୍ଟିରୁ ସେମାନେ ଆମକୁ ଜଣାଇ ଦେଇଛନ୍ତି, ସୂଚନା ଦେଇଛନ୍ତି କି ହ୍ୱାଟ୍ସଆପ୍ ଯଦି ଅନେସେସରି ମେସେଜ୍ ଆଉଛି ତାକୁ କ୍ଲିକ୍ କରନ୍ତୁନି। ତ ମୁଁ ଆପଣ କରିବାକୁ ଚାହିଁବି ଯେ ଆପଣ ଛୋଟ ପିଲାଙ୍କୁ କମ୍ ବୟସ 18 ବର୍ଷ ଟିଭି ଯେ ପିଲାଙ୍କୁ ହ୍ୱାଟ୍ସଆପ୍ ୟୁଜ୍ କରିବା ଦେଉଛନ୍ତି, ହ୍ୱାଟ୍ସଆପ୍ ଅନଇନଷ୍ଟଲ୍ କରନ୍ତୁ, ତାଙ୍କୁ ହ୍ୱାଟ୍ସଆପ୍ ୟୁଜ୍ କରିବାକୁ ହିଁ ଦିଅନ୍ତୁନି। ହ୍ୱାଟ୍ସଆପ୍ ୟୁଜ୍ ଖରାପ ଜିନିଷ ତ ଆସିବନି, କିନ୍ତୁ ସେଟା ଜାଣିପାରନ୍ତିନି କେଉଁ ଜିନିଷ ଆସେ, ଖାସ କରି ପ୍ରାୟତଃ ହ୍ୱାଟ୍ସଆପ୍ ମେସେଜ୍ ଆସିବ, କିଏ ଲିଙ୍କ୍ ସେୟାର କରନ୍ତୁ, ଆପଣ ପେଟିଏମ୍ରେ 500 ଗିଫ୍ଟ ମିଳିଯିବ, ଏ ଲିଙ୍କ୍ ସେୟାର କରନ୍ତୁ ଆପଣଙ୍କୁ 100 ଟଙ୍କା ଗିଫ୍ଟ ଆସ ମିଳିଯିବ, ଲିଙ୍କ୍ ସେୟାର କରନ୍ତୁ 300 ଜିଓର ଫ୍ରି ରିଚାର୍ଜ ମିଳିଯିବ। ଏ ଲିଙ୍କ୍ ସେୟାର କଲେ ଆପଣଙ୍କୁ ଏଇ ବୁଟ୍ ବା ଆମର ଯେଉଁ ସବୁ ବ୍ରାଣ୍ଡ ରହୁଛି, ସବୁ ବ୍ରାଣ୍ଡର ବୁକ୍ ସବୁ, ଆମର ଯେଉଁ ସ୍ନିକର୍ସ ରହୁଛି ବଡ଼ ବଡ଼ କମ୍ପାନୀର, ଫାଷ୍ଟଟ୍ରାକ୍ର ସନ୍ଗ୍ଲାସ୍ ରହୁଛି, ସେସବୁ ବଡ଼ ବଡ଼ ବ୍ରାଣ୍ଡକୁ ନେଇକି ଏବେ ଫ୍ରଡ୍ ଚାଲିଛି। ସେ ମେସେଜ୍ ଲିଙ୍କ୍ କରିବା ଦ୍ୱାରା ସେ ଲିଙ୍କ୍ରେ ଆପଣଙ୍କୁ ଯଦି ଆଗକୁ ଗୋଟେ ଭିଡ଼ିଓ କରିବେ ହ୍ୱାଟ୍ସଆପ୍ରେ, କିନ୍ତୁ ଫେକ୍ ଡାଟା ଆପଣ ଚୋରି ହେଉଛି ଜାଣିଛନ୍ତି, କମେଣ୍ଟ ଜଣାଇଥିଲେ ସବୁ ଜଣାଇବି। ତ ଆଜି ଟପିକ୍ ହେଉଛି ଅଲିଭିଆ ବିଷୟରେ, ଅଲିଭିଆ ସମୟ ଅଭିଷେକ ବର୍ତ୍ତମାନ ଆସିନି, ମୁଁ ପାଖାପାଖି 3ଟା ଡିଷ୍ଟ ସେ କରିଛି, ଖୋର୍ଦ୍ଧା, ନୟାଗଡ଼, ଆଉ ହେଲା ଆମର କଟକ ଡିଷ୍ଟ, ନୁହଁ ସରି କଟକ ବି। ତ 3ଟା ଡିଷ୍ଟ ଯେତିକି ମୋର ଯେତିକି ସମ୍ପର୍କ ଅଛି, ସମସ୍ତେ ପଚାରିଲି ମୁଁ ଦେଖନ୍ତୁ ଆପଣ ପିଲାଙ୍କର ହ୍ୱାଟ୍ସଆପ୍ରେ କିଛି ସେମିତି ମେସେଜ୍ ଆସିଛି କି ନାହିଁ। ତ ତାଙ୍କ ଯେତିକି ତଥ୍ୟ ଯାହା ଯାହା ନିଜେ ଯାଇ ଦେଖିନି ମୁଁ, କିନ୍ତୁ ଯେତିକି ଫୋନ୍ ଦ୍ୱାରା ଯେତିକି ଜାଣିପାରିଲି ଘଣ୍ଟେ ଭିତରେ, 15 ଘଣ୍ଟା କିଛି ମେସେଜ୍ କାହାକୁ ଆସିନି। ତ ସେମାନଙ୍କୁ ବି ରିକ୍ୱେଷ୍ଟ କଲି ଆପଣ ହ୍ୱାଟ୍ସଆପ୍ ଅନଇନଷ୍ଟଲ୍ କରିଦିଅନ୍ତୁ। ତ ଲିଙ୍କ୍ ଦ୍ୱାରା କିଛି ପିଲାର କ୍ଷତି ତ ନିଶ୍ଚୟ ଭାବରେ ବଡ଼ କ୍ଷତି ହେବ, କାରଣ ସେ କିଛି ଅନୈତିକ ଅସ୍ତ୍ର ପଟ ଦେଖିବ, ସେଟା ନିଶ୍ଚୟ ତା ଫ୍ୟୁଚର୍ ପ୍ରତି ଏବଂ ତା କ୍ୟାରିୟର୍ ପ୍ରତି, ତା ମାଇଣ୍ଡ ମାନସିକ ପ୍ରତି ଖରାପ ଦୁଶ୍ଚିନ୍ତା ପଡ଼ିବ। ତ ଆପଣମାନେ ରିକ୍ୱେଷ୍ଟ କରି ଯେମିତି କହିଲେ, ବଡ଼ ମୋର ବଡ଼ ଫ୍ୟାମିଲି ମାନେ ବାପା ମା ହିସାବରେ ଅଲରେଡ଼ି, ତାଙ୍କୁ ରିକ୍ୱେଷ୍ଟ କରି ଚାହିଁବି କି ପିଲାମାନଙ୍କୁ ହ୍ୱାଟ୍ସଆପ୍ ୟୁଜ୍ କରିବାକୁ ଦିଅନ୍ତୁନି, ସ୍ମାର୍ଟଫୋନ୍ଠୁ ଟିକେ ଦୂରେଇ ରଖନ୍ତୁ। ଛୋଟ ପିଲା ଆଜିକାଲି ବର୍ତ୍ତମାନ ସ୍ମାର୍ଟଫୋନ୍ ଧରିଲେଣି, ତେଣୁ ଦୂରେଇ ତ ରଖିପାରିବେ, ତେଣୁ ହ୍ୱାଟ୍ସଆପ୍, ଫେସବୁକ୍ ଏସବୁ ସୋସିଆଲ୍ ମିଡ଼ିଆ ଜିନିଷ ୟୁଜ୍ କରିବାକୁ ଦିଅନ୍ତୁନି, ଅନଇନଷ୍ଟଲ୍ ରଖନ୍ତୁ, ସେମାନେ ୟୁଜ୍ କରିପାରିବେନି, ଜାଣିପାରିବେନି କି ୟୁଜ୍ କରିବେନି, ତ ସେଇଟା ହିଁ ନିଶ୍ଚୟ ଘଟିବ, ଆଉ ତେଣୁ ଫୋନ୍ଠୁ ଦୂରେଇ ରଖିପାରିବେ ନାହିଁ। ତେଣୁ ଏତିକି ଆପଣ କରନ୍ତୁ ଆପଣ ପିଲାଙ୍କ ପାଇଁ, ଆପଣ ଭବିଷ୍ୟତ ପିଲାର ଭବିଷ୍ୟତ ପାଇଁ। ବାକି ମୁଁ ଯେତିକି ରାତିରେ ଆମେ ଜଣାଇଦେଲି ଭିଡ଼ିଓ ମାଧ୍ୟମରେ, ଭିଡ଼ିଓ ମାଧ୍ୟମରେ ସେୟାର କରନ୍ତୁ ଏବଂ କମେଣ୍ଟରେ ଜଣାନ୍ତୁ, ଯଦି ଆକ୍ଚୁଆଲି ଆପଣଙ୍କ ହ୍ୱାଟ୍ସଆପ୍ରେ ଏମିତି ମେସେଜ୍ ଆସିକି ଯଦି ଆସିଛି ନିକଟ ପରିଶ୍ରମ ଯାଇ କହିପାରିବେ, ପରିଶ୍ରମ କହିବା ଦରକାର ନାହିଁ, ଆପଣ ଅନଇନଷ୍ଟଲ୍ କରନ୍ତୁ, କିଛି ଜିନିଷ ସେମିତି ଆସୁଛନ୍ତି। ଆଉ ଗୋଟେ ରିକ୍ୱେଷ୍ଟ ଚାହିଁବି, ହ୍ୱାଟ୍ସଆପ୍ରେ ଯାହା ବି ଅନୈତିକ ମେସେଜ୍ ଆସୁଛି, ବହୁତ ଗୋଟେ ଫ୍ରଡ୍ ଜିନିଷ ସେୟାର ହେଉଛି, ତ ମନ ସେ କ୍ଲିକ୍ କରିକି ସେୟାର କରନ୍ତୁନି, ପଛରେ ତା ବିଷୟରେ ଜାଣିବାକୁ ଚେଷ୍ଟା କରନ୍ତୁ। ଯଦି ଆପଣ କିଏ ବଡ଼ ଭାଇ ଅଛନ୍ତି, କିଏ ଟେକ୍ନୋଲୋଜି ବିଷୟରେ, କିଏ ସ୍ମାର୍ଟଫୋନ୍ ବିଷୟରେ ଅଧିକ ଜାଣିଛନ୍ତି, ତାଙ୍କୁ ନିଶ୍ଚୟ ଜଣାନ୍ତୁ। ସେ ଯଦି ଆପଣ ରିକମେଣ୍ଡ କରିଦେବେ ଯଦି ଜଣାନ୍ତୁ, ନହେଲେ ମୋତେ କମେଣ୍ଟ ସେକ୍ସନ୍ ଜାଣିପାରିବେ, ଯାହା ଅସୁବିଧା ହେଉଛି ଆପଣ ନିଶ୍ଚୟ କମେଣ୍ଟ ରିପ୍ଲାଏ ମଧ୍ୟ ଜଣାଇଦେବି। ସେ ଆଜି ପାଇଁ ଭିଡ଼ିଓ ଏଥିରେ ବହୁତ ଧନ୍ୟବାଦ, ପ୍ଲିଜ୍ ଆପଣ ପିଲା ପାଇଁ ଏତିକି କରନ୍ତୁ, ହ୍ୱାଟ୍ସଆପ୍ରେ କୌଣସି ମେସେଜ୍ ଆପଣଙ୍କ ପାଇଁ ହେଉ କିମ୍ବା ପିଲାଙ୍କ ପାଇଁ, ଯେକୌଣସି କିଛି ନଜାଣି ଶୁଣି ଜାଣିଛନ୍ତି ଆଉ ଜିନିଷକୁ ସେୟାର କରନ୍ତୁ, ତା ଦ୍ୱାରା ବହୁତ ଲୋକଙ୍କ ପ୍ରତି ଖରାପ ପ୍ରଭାବ ମଧ୍ୟ ପଡ଼ୁଛି।